ନ୍ୟୁଜ୍ ନାଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଟପ୍ ନାଇନ୍ ଖବର। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଟପ୍ ନାଇନ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଚୀନ ସୀମାରେ ଉପୁଜିଥିବା ବିବାଦକୁ କମ୍ କରିବା ପାଇଁ ଚେଷ୍ଟାରେ ଭାରତ। ଜାଣିବାକୁ ମିଳିଛି ଯେ ଭାରତ ପୂର୍ବ ଲଦାଖରେ ଦୁଇଟି ରାସ୍ତା ତିଆରି କରିବାର ଯୋଜନା କରୁଛି। ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଯୋଗାଯୋଗ ବଢ଼ାଇବା ପାଇଁ ଭାରତ ଏପରି ଚିନ୍ତା କରିଥିବାର ଜଣାପଡ଼ିଛି। ଏହି ଅଞ୍ଚଳଗୁଡ଼ିକ ସେନା ପକ୍ଷରୁ ସବ୍ ସେକ୍ଟର ନର୍ଥ, ଏସ୍ଏସ୍ଏନ୍ କୁହାଯାଉଛି। ରାଜ୍ୟରେ ଆଉ 147 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। 17ଟି ଜିଲ୍ଲା ଏବଂ ଏନ୍ଡିଆର୍ଏଫ୍, ଓଡିଆର ଏଫ୍ର ମଙ୍ଗଳବାର ଚିହ୍ନଟ 146 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3140ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା 146 ଜଣଙ୍କ ମଧ୍ୟରୁ 147 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 9 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ନମ୍ବର 3। ଭାରତରେ ବର୍ତ୍ତମାନ ଅନଲକର ପ୍ରଥମ ପର୍ଯ୍ୟାୟ ଚାଲିଥିବା ବେଳେ କରୋନା ଭାଇରସ ମାମଲାରେ ଲଗାତାର ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଭାରତର ରେକର୍ଡ ସଂଖ୍ୟା ପଜିଟିଭ୍ ଓ ମୃତ୍ୟୁବରଣ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ରିପୋର୍ଟ ଅନୁଯାୟୀ ଭାରତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,000ରେ ପହଞ୍ଚିଛି। ତେବେ ବଡ଼ କଥା ହେଉଛି, ଗତ 24 ଘଣ୍ଟାରେ ଭାରତରେ 1987 ଜଣ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଖବର ନମ୍ବର 4। ଦେଶର ପ୍ରଥମ ମହିଳା ଆଇଏଏସ୍ ଅଫିସର କିରଣ ବେଦୀ ମଙ୍ଗଳବାର 71 ବର୍ଷରେ ପାଦ ଦେଇଛନ୍ତି। ସେ 1949 ଜୁନ୍ 9 ପଞ୍ଜାବର ଅମୃତସରଠାରେ ଜନ୍ମଗ୍ରହଣ କରିଥିଲେ। 1975ରେ ଦେଶର ପ୍ରଥମ ମହିଳା ଆଇପିଏସ୍ ଅଫିସର ଭାବେ ସେ କାର୍ଯ୍ୟ ଆରମ୍ଭ କରିଥିଲେ। 1972ରେ ସେ ଆଇପିଏସ୍ ଅଫିସର ଭାବେ ଟ୍ରେନିଂ ନେଇଥିଲେ। ଟ୍ରେନିଂ ସମୟରେ ବ୍ରୁଜ ବେଦୀଙ୍କ ସହିତ ତାଙ୍କର ସାକ୍ଷାତକାର ହୋଇଥିଲା। ଖବର ନମ୍ବର 7। ଅନଲକ୍ 1ରେ ଦ୍ୱିତୀୟ ପର୍ଯ୍ୟାୟରେ ସୋମବାର ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମନ୍ଦିର, ଧାର୍ମିକ କୀର୍ତ୍ତିରାଜ ଖୋଲିଛି। କେନ୍ଦ୍ରର ଅନୁମତି ସତ୍ତ୍ୱେ ଓଡ଼ିଶା, ରାଜସ୍ଥାନ, ମହାରାଷ୍ଟ୍ର ଓ ତାମିଲନାଡୁରେ ଧର୍ମୀୟସ୍ଥଳ ବନ୍ଦ ରହିଛି। ସେହିପରି ଜମ୍ମୁ କଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଧାର୍ମିକ ସ୍ଥଳ ଖୋଲିବ ନାହିଁ। ଭାରତ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା, ଏଏସ୍ଆଇ ସଂରକ୍ଷଣ ଥିବା 820 ଉପସ୍ଥାପନା ସ୍ଥଳୀ ଖୋଲିବା ପାଇଁ ଅନୁମତି ମିଳିନାହିଁ। ଖବର ନମ୍ବର 8। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଭାରତ ଚାଇନା ସୀମା ଶାନ୍ତ ରହିଛି। ଲଦାଖ ସୀମାରେ ଚାଇନା ଓ ଭାରତ ସୈନ୍ୟଙ୍କ ମାସେ ହେଲା ଲାଗି ରହିଥିବା ତିକ୍ତତା ସୋମବାର ଶିଥିଳ ପଡ଼ିଛି। ଲଦାଖ ନିକଟରେ ସେନା ଗତିବିଧି ଦେଖିବାକୁ ମିଳିନାହିଁ। ତେବେ ଲଦାଖ ଘଟଣାର ସୀମା ଶାନ୍ତ ଥିବା ବେଳେ ଦୁଇ ଦେଶ ଜୋରଦାର ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ସୀମାଠାରୁ 480 କିଲୋମିଟର ଦୂରରେ କସ୍ଗରଠାରେ ପିଏଲ୍ ପ୍ରସ୍ତୁତି ଚଳାଇଛି।